ମିଳିତ ଶ୍ରମିକ ସଂଗଠନ ଜିନ୍ଦାବାଦ। ଇନକ୍ଲାବ ଜିନ୍ଦାବାଦ। ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ। କର୍ପୋରେଟ ଦଲାଲ ମୋଦି ସରକାର ହାୟ ହାୟ। ଶ୍ରମିକ ବିରୋଧୀ ମୋଦି ସରକାର ହାୟ ହାୟ। ନମସ୍କାର, ଆପଣ ଦେଖୁଛନ୍ତି ଜେବିଏମ୍ ଟିଭିରୁ ରାୟଗଡ଼ା ଜିଲ୍ଲା ଗୁଣପୁର ଖବର। ନରସଂହାର ଶ୍ରମ ଆଇନ ବାତିଲ କରିବା ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ପ୍ରତିବାଦ। ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ସଂଯୁକ୍ତ କିଷାନ ମୋର୍ଚ୍ଚା, ଏସ୍କେଏମ୍ ଓ ମିଳିତ ଶ୍ରମିକ ସଂଗଠନ ତରଫରୁ କେନ୍ଦ୍ର ସରକାରଙ୍କ ଏକ ତରଫା ଶ୍ରମ ସଂହିତାକୁ ଦେଶରେ ଲାଗୁ କରିବା ପ୍ରତିବାଦରେ ଗୁଣପୁର ନୂଆ ବସ୍ଷ୍ଟାଣ୍ଡ ଠାରୁ ଏକ ଶୋଭାଯାତ୍ରା ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରତିବାଦ କରିବା ସହ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଚାରିଟି ଶ୍ରମ ଆଇନ ବାତିଲ କରିବା, 10 ଘଣ୍ଟା ଶ୍ରମ ଆଇନ ବାତିଲ କରି 8 ଘଣ୍ଟା ଶ୍ରମ ଆଇନ ଲାଗୁ କରିବା, ପେନ୍ସନ୍ ଓ ଚାଷୀମାନଙ୍କ ସବୁ ଫସଲର ସର୍ବମୂଲ୍ୟ ଆଇନ କରି ଗ୍ୟାରେଣ୍ଟି ଦେବା, ଶ୍ରମ ଆଇନକୁ ନିରସ୍ତ କରି ଏହି କଠୋର ଶ୍ରମ ସଂହିତାମାନଙ୍କୁ 2019 ଓ 2020ରୁ ସରକାରୀ କାର୍ଯ୍ୟକାରୀ କରାଯାଇଥିବା ଦିନଠାରୁ ତୀବ୍ର ବିରୋଧ କରାଯାଉଛି। 2020 ମସିହା ଓ 2025 ମସିହା ଭିତରେ କେନ୍ଦ୍ର ସରକାର ଆଇଏଲ୍ସି ଡାକିବାକୁ ଶ୍ରମିକ ସଂଗଠନ ଦାବି କରିଥିଲେ ସୁଦ୍ଧା ବିଜେପି ସରକାର ଏହାକୁ କର୍ଣ୍ଣପାତ କରିନଥିଲେ। ଦେଶ ବେରୋଜଗାରୀର ଗଭୀର ସଙ୍କଟ ଓ ବଢ଼ୁଥିବା ମହଙ୍ଗା ମଧ୍ୟରେ ସରକାରଙ୍କର ଏହି ସଂହିତାର ଅଧିସୂଚନା ମେହନତି ଜନତାଙ୍କ ବିରୁଦ୍ଧରେ ସରକାର ଏକ ପ୍ରକାର ଯୁଦ୍ଧ ଘୋଷଣା କରିଛନ୍ତି। ଶ୍ରମଜୀବୀ ଲୋକଙ୍କ ଉପରେ ସଂହିତା ମାନେ ଶ୍ରମିକମାନଙ୍କ ଜୀବନ ଓ ଜୀବିକା ଉପରେ ନରସଂହାରୀ ଆକ୍ରମଣ, ଯାହା ତାଙ୍କୁ ଏବେ ଦାସତ୍ୱ ପ୍ରଥା ଭିତରକୁ ଠେଲିଦେବ। କେନ୍ଦ୍ର ସରକାର ତାଙ୍କ ପୁଞ୍ଜିପତି ମିତ୍ରମାନଙ୍କ ସହ ମିଶି ଦେଶକୁ ପୁଣିଥରେ ମାଲିକମାନେ ଶୋଷଣ ଯୁଗକୁ ଫେରାଇବାକୁ ଚାହୁଁଛନ୍ତି ବୋଲି ତ୍ରିପତି ଗମାଙ୍ଗ କହିଛନ୍ତି। ଶୁଣନ୍ତୁ, ତ୍ରିପତି ଗମାଙ୍ଗ ଏ ସମ୍ପର୍କରେ କ'ଣ କହିଛନ୍ତି। ତ୍ରିପତି ଗମାଙ୍ଗ, ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ମିଳିତ ଶ୍ରମିକ ସଂଗଠନ ଆନୁକୂଲ୍ୟରେ ଆଜି ଦେଶବ୍ୟାପୀ ପ୍ରତିବାଦ ଦିବସରେ ଗୁଣୁପୁରଠାରେ ଏଆଇସିସିଟିୟୁ, ଆଇଏଫ୍ଟିୟୁ, ଏଆଇକେଏମ୍, ଏଆଇକେଏମ୍ଏସ୍ ମିଳିତ ଭାବରେ ଏକ ଶୋଭାଯାତ୍ରା କରି ଉପଜିଲ୍ଲାପାଳଙ୍କୁ କାର୍ଯ୍ୟାଳୟ ସମ୍ମୁଖରେ ହେଉଛି ଗୋଟେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 16 ଦଫା ଦାବିପତ୍ର ଉପଜିଲ୍ଲାଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ମୂଳ କଥାଟା ହେଉଛି, ଦେଶର ଯେଉଁ ଶ୍ରମିକ ଲୋକମାନେ 8 ଘଣ୍ଟା ଶ୍ରମ ଆଇନ କରୁଥିବା ସମୟରେ କେନ୍ଦ୍ର ସରକାର, ମୋଦି ସରକାର 10 ଘଣ୍ଟା ଆଇନ କରିଛନ୍ତି, ତାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ସରକାର କହି ରଖୁଛୁ, ଅତି ଶୀଘ୍ର ହେଉଛି ପ୍ରତ୍ୟାହାର କର। ଅନ୍ୟ ପକ୍ଷରେ ହେଉଛି ଦେଶର ଚାଷୀମାନଙ୍କର ଫସଲର ସର୍ବନିମ୍ନ ମୂଲ୍ୟ ସରକାର ହେଉଛି ଗ୍ୟାରେଣ୍ଟି ଦେବା ପାର ହେଉଛି ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ପ୍ରତିବାଦ କରୁଛୁ। ଅନ୍ୟ ପକ୍ଷରେ ଦେଶର ଶ୍ରମିକ ଲୋକଙ୍କୁ ପେନ୍ସନ୍ ଲାଗୁ କରାଯାଉ, ନଚେତ୍ ଦେଶରେ ଶ୍ରମିକ ଲୋକମାନେ ଆନ୍ଦୋଳନ ତୀବ୍ର କରିବେ। ସେଥିପାଇଁ ହେଉଛି ମୋଦି ସରକାର ଦାୟୀ ରହିବ। ଏହି ପ୍ରତିବାଦ ସଭାରେ ଉପସ୍ଥିତ ଥିଲେ ନିରଞ୍ଜନ ନିମାଲା, ସମ୍ବାରା ଶବର, ବୁଦ୍ଧଦେବ ଶବର, ଅନିରୁଦ୍ଧ ନିଶିକା, ଅର୍ଜୁନ ଗମାଙ୍ଗ, ତୁଲସା ନିମାଲା, ରମେଶ ଗମାଙ୍ଗ, ତ୍ରିପତି ମୁଟୁକା, ପାର୍ବତୀ ଶବର, ମେରି ଗମାଙ୍ଗ ଏବଂ ରାଜୁ ପାତିକା ପ୍ରମୁଖ।